ସବୁ ଠିକ୍ ଠାକ୍ ଅଛି, ରାଜ୍ୟ ଅଛନ୍ତି, ସାଂସଦ ବି ରାଜ୍ୟ ଅଛନ୍ତି, ସବୁ ଠିକ୍ ଅଛି, ସାଂସଦ ବି ରାଜ୍ୟ ଅଛନ୍ତି, ସମସ୍ତେ ଠିକ୍ ଅଛି, ସାଂସଦ ଆପଣଙ୍କୁ ନିଶ୍ଚିତ ଟିକେଟ୍ ମିଳିବ, ନିଶ୍ଚିତ କୌଣସି ଆଶ୍ୱାସନା ମିଳିଲା ରାଜ୍ୟନେତୃବୃନ୍ଦଙ୍କ ପାଖରେ? ରାଜ୍ୟନେତୃବୃନ୍ଦ ଆଶ୍ୱାସନା ଦେଇଛନ୍ତି, କିଛି ଅସୁବିଧା ନାହିଁ, କଣ ବୋଲି ଫାଇନାଲ ହେଇଛି ଆପଣଙ୍କ ଦିଲ୍ଲୀରୁ ଖୋର୍ଦ୍ଧା? ଖୋର୍ଦ୍ଧା ନହେଲେ ମୁଁ ଆଉ ଠିଆ ହେବି, ଖୋର୍ଦ୍ଧାରୁ ଠିଆ ହେବି, ଖୋର୍ଦ୍ଧା ସେତେବେଳେ ଚିନ୍ତା କରିବା, କିନ୍ତୁ ଖୋର୍ଦ୍ଧା ପାଇଁ ଆପଣ ଆସିଛନ୍ତି, ଖୋର୍ଦ୍ଧାରେ ମୋ ଘର, ଖୋର୍ଦ୍ଧାରେ ମୁଁ ସଂଗଠନ ତିଆରି କରିଛି, ବାହାରକୁ କାହିଁକି ଯିବି? କଣ କହିଲେ ରାଜ୍ୟନେତୃବୃନ୍ଦ ମନମୋହନ ସମସ୍ତ ହଁ କରିଛନ୍ତି ରାଜ୍ୟନେତୃ ଅପରାଜିତାଙ୍କ ସହିତ ଆଲୋଚନା କଲେ? ନିଶ୍ଚିତ ଆଲୋଚନା ଚାଲିଛି, ଆପଣ ଦେଖିଥିବେ ଗଲା ଦୁଇ ଦିନ ହେଲା ଯେଉଁଭଳି ଯାଜପୁର ଧର୍ମଶାଳାରୁ ଦିଗପଏଣ୍ଟରୁ ଟିକେଟ୍ ଆଶାୟୀ ମାନେ ଆସିଥିଲେ ଏବଂ ଏଠାରେ ମଧ୍ୟ ବିଦ୍ରୋହ କରିଥିଲେ, ମୁଁ ଶୁଣୁଛି ସମସ୍ତଙ୍କର ଫାଇନାଲ ହେଇଛି ବୋଲି ମୁଁ ଶୁଣୁଛି, ମିଳୁନି ତ ଦେଖିବା ସେତେବେଳେ କଣ ହବ, ଯେଉଁମାନେ ବିରୋଧ କରୁଛନ୍ତି ସମସ୍ତଙ୍କର ଫାଇନାଲ ହେଇଛି ରାଜ୍ୟନେତୃବୃନ୍ଦଙ୍କ ସହିତ? ମୁଁ ଶୁଣୁଛି କେତେ ରଙ୍ଗର ଫାଇନାଲ ହେଇଛି, ମୁଁ କହିପାରିବିନି, କାଲି ଫାଇନାଲ ହେଇଛି, କାଲି ରାତିର ମହଲ ଦେଖିଥିବ, ନିଶ୍ଚିତ ଫାଇନାଲ ହେଇନି ଆଉ ଲୋକ ଗଲେ କୁଆଡ଼େ?